ଅତୀତ କେବେ ସମୟ ସହ ହଜି ଯାଇଥିବା ପୃଷ୍ଠାଟିଏ ତ କେବେ ଦେହରେ ଥିବା ପୁରୁଣା ଘାର ଚିହ୍ନଟିଏ। ସେଇ ଅତୀତ ଆଜି ବି ଠିକ୍ ସେମିତି ସତେଜ ଲାଗେ ଯେତେବେଳେ ବଳକା ପୃଷ୍ଠାତକ ଆଡ଼େଇ ହେବାର ମିଛ ପ୍ରୟାସ କରୁଥାନ୍ତି ଆଉ କଟାଯାଇଥିବା କେହି ନୀରବ ଧାଡ଼ି ମୁହଁ ମୋଡ଼ି ଅଭିମାନ କରନ୍ତି। ତଥାପି ବିଚାରୀ ଗୋଲାପର କଙ୍କାଳ ବାସ୍ନା ସବୁବେଳେ ପୃଷ୍ଠା ସହ ଲାଗି ରହିଥାଏ। ସମୟ ଯାହା ସହ ପାଦ ମିଶାଇ ଥକି ପଡ଼ିଛି ଆଜି ମୁଁ। ବାଟରେ ଦେଖା ହେଇଥିବା ଅନେକ ଚେହେରା ସହ ପରିଚୟ ହୋଇଯାଇଥିଲା, ହେଲେ କିଛି ଚେହେରାର ପରିଚୟ ଖୋଜି ଖୋଜି ସଠିକ୍ ଠିକଣାରେ ପହଞ୍ଚି ନ ପାରିଥିବା ନିରାଶୀ ଚିଠି ହିଁ ତ ସ୍ମୃତି। ତେବେ ସେମିତି କିଛି ଚେହେରା, ନିରାଶୀ ଚିଠି, ସେଥିରେ ଥିବା ଠିକଣା ଆଉ ସେହି ନିରାଶୀ ଗୋଲାପ ସହ ବିତି ଯାଇଥିବା ସମୟମାନଙ୍କୁ ନେଇ କିଛି କାହାଣୀ ସେଇ ବଳକା ପୃଷ୍ଠାରେ ଲେଖି ହେଇଯାଇଛି। କାଲି ଲେଖୁଥିଲି, ଆଜି ବି ଲେଖୁଛି, ଆଉ ଆଗକୁ ବି ଲେଖୁଥିବି, ଯେ ପର୍ଯ୍ୟନ୍ତ ଜୀବନର ବଳକା ପୃଷ୍ଠା ନ ସରିଛି। ଆଉ ସାଉଁଟି ଆଣିବି ସେଇ କିଛି ମୁହୂର୍ତ୍ତମାନଙ୍କୁ ଯାହା ଘଟି ଯାଇଥିଲା ଜୀବନର ଚଲାପଥରେ କେବେ କେବେ।